ଆପଣମାନଙ୍କ ପାଇଁ ବଡ଼ ଖୁସିର ଖବର, କାହିଁକି ନା ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି ଯାହାକି SSCରେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ରେ। ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି ନା, ତେବେ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। 25,771 ଗୋଟିଏ ଭ୍ୟାକେନ୍ସି ରହିଛି ଯେଉଁଥିରେ କି କନଷ୍ଟେବଲ୍ ପଦବୀରେ ଆପଣମାନେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଆମେ ଜାଣିବା ଏହାର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ କିପରି ଆପଣ ଆପ୍ଲାଏ କରିପାରିବେ, କେଉଁ କ୍ୟାଟେଗୋରିରେ କେତୋଟି ପୋଷ୍ଟ, ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ଏହି PDFକୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ନିଶ୍ଚିତ ଭିଜିଟ୍ କରନ୍ତୁ। SSC GD କନଷ୍ଟେବଲ୍ ରିକ୍ୱାରମେଣ୍ଟରେ ଆସିଯାଇଛି ଆଜି 17/7/2021 ଅଲରେଡ଼ି ପବ୍ଲିଶ ହୋଇଯାଇଛି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 25,271 ପୋଷ୍ଟ ନେମ୍ କ'ଣ ରହିଛି ନା କନଷ୍ଟେବଲ୍ GDରେ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କ୍ୟାଟେଗୋରିରେ କେତୋଟି। ପ୍ରଥମ ତ ଦେଖନ୍ତୁ ଆପଣଙ୍କୁ BSF କ୍ୟାଟେଗୋରିରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 6,413, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1,132, ଟୋଟାଲ୍ ଉପରେ 7,545। ଠିକ୍ ସେମିତି CISFରେ ଆପଣଙ୍କୁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 7,610, ଫିମେଲ୍ କ୍ୟାଣ୍ଡିଡେଟ୍ରେ 854, ମୋଟ ଉପରେ 8,464। ନେକ୍ସଟ ଆପଣଙ୍କୁ CRPFରେ କୌଣସି ଭ୍ୟାକେନ୍ସି ନାହିଁ। SSBରେ ଆପଣଙ୍କୁ 3,806, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ରେ କିଛି ବି ନାହିଁ। ଟୋଟାଲ୍ ପୋଷ୍ଟ ଆପଣଙ୍କୁ ଜାଣିପାରିଲେ ସେଇ 3,806। ନେକ୍ସଟ ଆପଣଙ୍କୁ ITBPରେ ଆପଣଙ୍କୁ 1,216 ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 215, ଟୋଟାଲ୍ ପୋଷ୍ଟ ରହିଛି 1,431। ତାପରେ ନେକ୍ସଟ AR ଆପଣଙ୍କୁ 3,185 ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛି 66, ଟୋଟାଲ୍ ପୋଷ୍ଟ ରହିଛି 3,785। ନେକ୍ସଟ ଆପଣଙ୍କୁ NIAରେ ଆପଣଙ୍କୁ କୌଣସି ଭ୍ୟାକେନ୍ସି ନାହିଁ। ତେବେ ଏଥିରେ ଏସବୁ ହେଲା ଭ୍ୟାକେନ୍ସି ଟାଇପ୍। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କୁ SSFରେ 194 ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ 46, ମୋଟ 240, ଟୋଟାଲ୍ ଉପରେ 25,271। ତେବେ ଏଥିରେ ଦେଖନ୍ତୁ ହୁ କ୍ୟାନ୍ ଆପ୍ଲାଏ, କିଏ କିଏ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ଆଣ୍ଡ ମେଲ୍ ଫିମେଲ୍ ଆପଣ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଓଭର ଇଣ୍ଡିଆ ରହିଛି। ଆପ୍ଲାଏ ମୋଡ଼ ଆପଣଙ୍କୁ ଅନ୍ଲାଇନ୍ରେ ରହିଛି, ଆକୁ ଆପଣ ଅନ୍ଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କୁ ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍, OBC କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କୁ 100 ଫି ରହିଛି। ଯେଉଁମାने ଓମେନ୍ SC ST ରହିଲେ ସେମାନଙ୍କ ପାଇଁ କୌଣସି ଫି ନାହିଁ, ଆଉ ଏହାକୁ ମଧ୍ୟ ଅନ୍ଲାଇନ୍ ମୋଡ଼ରେ ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଏଜ୍ ଲିମିଟ୍, ଯାହାକି ଏଜ୍ ଲିମିଟ୍ ଆପଣଙ୍କ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 18-23 ରହିଛି, OBC କ୍ୟାଣ୍ଡିଡେଟ୍ 18-26, SC ST କ୍ୟାଣ୍ଡିଡେଟ୍ 18-28 ରହିଛି। ତେବେ କ୍ୱାଲିଫିକେସନ୍ କ'ଣ ନା ଦେଖନ୍ତୁ, ଯେଉଁମାନେ ମିନିମମ୍ ଆପଣ 10th ଏକ୍ଜାମିନେସନ୍ ପାସ୍ କରିଥିବେ, 10th ପାସ୍ କରିଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଏଥିରେ 21,700-69,100 ପର୍ଯ୍ୟନ୍ତ ରହିଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଇଛି 17/7/2021, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 31/8/2021। ତାପରେ ଆପଣଙ୍କର ଅନ୲ଲାଇନ୍ ପେମେଣ୍ଟ ଫି ବାବଦ ଡେଟ୍ ଯେଉଁ ରହିଛି 2/9/2021, ଲାଷ୍ଟ ଅଫ୍ ପେମେଣ୍ଟ ଥ୍ରୁ ଚାଲାଣ ଆପଣ 7/9/2021 ରହିଛି। ତେବେ ଏଥିରେ ସିଲେକ୍ସନ୍ ପ୍ରୋସେସର୍ କ'ଣ ରହିଛି ନା, ଯେଉଁମାନେ କମ୍ପ୍ୟୁଟର ରହିଛି, ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି, ଫିଜିକାଲ୍ ଏଫେନ୍ସ ଟେଷ୍ଟ ରହିଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି, ମେଡିକାଲ୍ ଟେଷ୍ଟ ରହିଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି, ତେବେ ଇଏ ରହିଛି ସିଲେକ୍ସନ୍ ପ୍ରୋସେସ୍। ତା ଛଡ଼ା ଆପଣ ଚାହିଁଲେ ଏହାର ୱେବସାଇଟ୍, ଅନ୍ଲାଇନ୍ ଆପ୍ଲାଏ କରିବା ୱେବସାଇଟ୍, ଏମିତିକି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିବା ପାଇଁ ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପ୍ସନ୍ରେ, ଯାଆନ୍ତୁ ନିଶ୍ଚିତ ଭିଜିଟ୍ କରନ୍ତୁ। ତା ଛଡ଼ା ଏହି ଭିଡ଼ିଓକୁ ନିହାତି ନିଜ ସାଙ୍ଗସାଥିମାନଙ୍କୁ ସେୟାର୍ କରି ଜଣାଇ ଦିଅନ୍ତୁ, ତାକି କାହାକୁ ନା କାହାକୁ ନିଶ୍ଚିତ ହେଲ୍ପଫୁଲ୍ ହେଉ।